କେତେ ଟଙ୍କା? 130 ଟଙ୍କା। 130 ଟଙ୍କା। ଏ କ'ଣ କ'ଣ ଅଛି ତାର? ଡବଲ ଭାତ ଅଛି, ଡାଲି ଅଛି, ଗୋଟେ ମଟର ପନିର ଅଛି, ଗୋଟେ ମିକ୍ସ ଅଛି, ଆଚାର ଅଛି। ଯାଅ ତମେ ବିଲ୍ ଆଣି ମୁଁ ପଇସା ଦେବି ତମକୁ ହେଲା ପଇସା ଖାଇବିନି ଯାଅ। କମ୍ପ୍ଲେନ୍ କରେ ମୁଁ କମ୍ପ୍ଲେନ୍ କରୁଛି ଏବେ ଭଲ କହିନି ଭଲ ବାପସ କଲେନି କମ୍ପ୍ଲେନ୍ କରୁଛି ଯାଅ ଖାଇଯିବ। ହଉ ଠିକ୍ ଅଛି ମୁଁ ଯାଉଛି ଭଲ ମୋତେ ଭଲ କଥା ମୁଁ ଭଲ କହୁଛି ମୁଁ ଖାଇନି ତମେ ଖାଇଛ ବୋଲି ଓକେ ଠିକ୍ ଅଛି ଆସ ପୁଣି ମୋ କତିକି ଆପଣ ଆସିବେ ଆପଣ ଆଉ ଟିକେ ଆସିବେ ମୋ କତିକି ଧର ଦୁଇଟା ସବ୍ଜି ଏକ୍ସଟ୍ରା ଲେଖାଏ ଦୁଇଟା ସବ୍ଜି ମାନେ ଦେଇନାହାନ୍ତି ମୁଁ କହିନି ବିଲ୍ ନା ଦୁଇଟା ସବ୍ଜି ନା ଗୋଟେ ଥାଳି ଭିତରେ ତ ଗୋଟେ ଅଛି ହଁ ସେଇଟା ଗୋଟେ ଅଛି ଆଉ ଗୋଟେ ଏକ୍ସଟ୍ରା ଦେଇନାହାନ୍ତି ସେଇଟା ଦେଇନାହାନ୍ତି ମୁଁ ବିଲ୍ ଦେଇତେ ଆସିଥିଲି ସେ 130 ଟଙ୍କା କହିଲେ ତଳେ ଏକ୍ସଟ୍ରା ସବ୍ଜି ଦେଇନାହାନ୍ତି ହଁ ହଁ ଠିକ୍ ଅଛି ସେଇଟା 130 ଟଙ୍କା କହିଲେ ମୋର ବିଲ୍ ମାଗି ଯାଇନି ମୋତେ ସେଇଠି ଯଦି କହିଥାନ୍ତ ନା ମୁଁ ବିଲ୍ ଚେକ୍ କରତେ ଗନି ମୋ ଦେହରେ ନେଇ ପଡ଼େ ମୁଁ ଚେକ୍ କଲା ବେଳକୁ ଦୁଇଟା ସବ୍ଜି ଏକ୍ସଟ୍ରା ପଡ଼ିବ 100 ଟଙ୍କା ଲେଖା ହେଇଛି ମୁଁ ସେଇଦିନ ମୋତେ ସବ୍ଜି ଦେଇନାହାନ୍ତି ଠିକ୍ ଅଛି କେତେ 160 ଟଙ୍କା ଦେଇଦିଅ ଇଏ କରିଦିଅ 100 ଟଙ୍କା କାଟିଦେବେ ନା ସେ 100 ଟଙ୍କା ତାର କାଟିଦେବ ହଁ 100 ଟଙ୍କା କାଟିଦେବ ଏଇ ସେ ସବ୍ଜିଟା କ'ଣ କଲା କ'ଣ ଚଢ଼େଇ ଦିଅ 100 ଟଙ୍କା କାଟିଦେ 100 ଟଙ୍କା ଦେ 5ଟା ସବ୍ଜି ପ୍ଲସ୍ କର ଭାଇ ସଲ୍ଭ କର କଣ୍ଟ୍ରୋଲ ନମ୍ବର ଦେଇଦେଲେ